ଜୟ ଭାରତ, ଜୟ ସାରଥୀ। ଜାଗୋ ସାରଥୀ, ଜଗାଓ ଭାରତ। ସାରଥୀ ଅନେକ, ଲକ୍ଷ୍ୟ ଏକ। ଯେଉଁ ସାରଥୀ ଅନେକ, ଲକ୍ଷ୍ୟ ଏକ, ସେ ଯେଉଁ ଲକ୍ଷ୍ୟକୁ ଆମେ ସମସ୍ତେ ଲକ୍ଷ୍ୟ ରଖିଛନ୍ତି, ସେଇ ଲକ୍ଷ୍ୟକୁ ନେଇକି ଯଦି ଆମେ ସମସ୍ତେ କାର୍ଯ୍ୟ କରି ରହିବା, ନିଶ୍ଚିତ ଆମେ ସଫଳତା ହାସଲ କରିବା। ତେଣୁ ସବୁ ଭାଇମାନଙ୍କୁ ମୋର ଅନୁରୋଧ ବା ନିବେଦନ, ଏ ଭଦ୍ରକ ଶାଖାର ପ୍ରେସିଡେଣ୍ଟ ଜେନେରାଲ ଆଶିଷ କୁମାର ଜେନା, ତାର ଆଇଡି ନମ୍ବର 11002। ତେଣୁ ଆପଣମାନଙ୍କୁ ନିବେଦନ କରିବାର ମାନେ, ଦେଖନ୍ତୁ, କାଲି ଆମର ସାରଥୀ ସଭା ଅନୁଷ୍ଠିତ ହୋଇଥିଲା। ସେଇ ସାରଥୀ ସଭାରେ ତାର ଯେଉଁ ପ୍ରଥମ ଥିଲା, ଯେଉଁ ଟପିକଟି, ସେ ଟପିକଟିକୁ ଆପଣମାନେ ସମସ୍ତେ ବୁଝି ନେଇଥିବେ। ତେଣୁ ଆମେ ନିଜେ ନିଜ ଉପରେ ଦାୟିତ୍ୱ ରଖିବା ବା ନିଜ ନିଜର ଶୃଙ୍ଖଳାର ସହିତ କାର୍ଯ୍ୟ କରିବା, ତ ଆମେ ଶୃଙ୍ଖଳାର ସହିତ ଆମେ ଘରକୁ ଫେରିବା। ତେଣୁ ଦେଖନ୍ତୁ, ଆପଣମାନେ ପ୍ରଥମେ ଗାଡ଼ି ଚଲାଇବାକୁ ଯାଉଛନ୍ତି ଯେତେବେଳେ, ଆପଣ ଗାଧେଇ ପାଧେଇ ସିଷ୍ଟମ୍ ହେଇ ସବୁବେଳେ ଫିଟଫାଟ୍ରେ ଯାଉଛନ୍ତି। ଆପଣ ସବୁଆଡ଼େ ସବୁ ଜାଗାରେ ଫିଟ୍ ଅଛନ୍ତି। ତେଣୁ ଆପଣ ଚେଷ୍ଟା କଲେ ସବୁ କିଛି ହେଇପାରିବ। ଆମେ 76 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପରାଧୀନ ହେଇକି ଅଛନ୍ତି, ଅବାଞ୍ଛିତ ହେଇକି ଅଛନ୍ତି, ଲାଞ୍ଛିତ ହେଇକି ଅଛନ୍ତି। ମାଡ଼ ଗାଳି ସବୁ ସହିକି ଆମେ 24 ଘଣ୍ଟା ଖଟୁଛନ୍ତି ଆଜି ଏ ଦେଶ ପାଇଁ। ସୈନିକମାନେ ଯେମିତି ବର୍ଡ଼ରରେ ଖଟୁଛନ୍ତି, ଆମେ ସେଇଭଳିଆ ଡ୍ରାଇଭରମାନେ ଆମେ ଏ ଭାରତବର୍ଷରେ ସବୁଆଡ଼େ ସବୁ ଜାଗାରେ ଆମେ ଖଟୁଛନ୍ତି। ଦିନ ରାତି ସମାନ କରି ଆମେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତାଙ୍କ କାର୍ଯ୍ୟଟିକୁ ଆମେ ସକ୍ସେସଫୁଲ୍ କରୁଛୁ। ତେଣୁ ଯେଉଁ ଆମର ଯେଉଁ ଡ୍ରାଇଭରର ଯେଉଁ ଛଅଟି ଅକ୍ଷର, ସେଇ ଛଅଟି ଅକ୍ଷର ମଧ୍ୟରୁ ଯେଉଁ ଡି ଅକ୍ଷରଟିକୁ ଆପଣ ଚିନ୍ତା କରନ୍ତୁ। ଡି ଫର୍ ଡିସିପ୍ଲିନ୍ ବା ଶୃଙ୍ଖଳାବଦ୍ଧ। ଶୃଙ୍ଖଳାର ସହିତ ଆମେ ଯଦି କାମ କରିବା, ସମ୍ମାନ ସହିତ ଯଦି କାମ କରିବା, ନିଶ୍ଚିତ ଆମେ ସମ୍ମାନ ପାଇବା। ଯଦି ଆମେ ସମ୍ମାନ କାହାକୁ ଦେବା, ନିଶ୍ଚିତ ଆମେ ସମ୍ମାନ ପାଇବା। ଏଥିରୁ ତିଳେ ମାତ୍ର ଭୁଲ ନାହିଁ। ତେଣୁ ପ୍ରକୃତ ଆମେ ଯଦି କାହାକୁ ସାହାଯ୍ୟ କରିବା, ଆମେ ନିଶ୍ଚିତ ଆମେ ସାହାଯ୍ୟ ପାଇବା। ସେ ଉପରବାଲା ଆମକୁ ଦେବ। ଆମେ କେଉଁ ମଣିଷ ଉପରେ ଚିନ୍ତାଧାରା ହେବାନି କି ଭାର ହେବାନି। ତେଣୁ ଆମେ ଯଦି ସ୍ୱଇଚ୍ଛାରେ ସ୍ୱଦାନରେ ଆମେ ଦାନ କରିଥିବା ଜଣକୁ, ଆମକୁ ଭଗବାନ ଦାନ କରିବ ନା, ଏ ଲୋକଟା ପ୍ରତ୍ୟେକ ଲୋକଙ୍କୁ ଦାନ କରୁଛି ବା ତା ଖୁସି ମନରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଛି, ଆକୁ ମଧ୍ୟ ମୁଁ ଯାଇ ନିଜେ ସାହାଯ୍ୟ କରେ, କିଏ କରୁ ବା ନ କରୁ। ତେଣୁ ସେଇ ଚିନ୍ତାଧାରା ସମସ୍ତଙ୍କ ମନରେ ରହିବା କଥା। ଆଉ ଗାଡ଼ି ଚଲାଇଲା ବେଳେ ଆପଣ ନିଶା ସେବନ କରନ୍ତୁ ନାହିଁ। କୌଣସି ନିଶା ଖାଇ ଆପଣ ଗାଡ଼ି ଚଲାନ୍ତୁ ନାହିଁ। ବରଂ କାର୍ଯ୍ୟକର୍ତ୍ତା ସରିଲା ପରେ, ଆପଣଙ୍କର କାର୍ଯ୍ୟକ୍ରମ ସରିଲା ପରେ ବା ଡ୍ୟୁଟି ସରିଲା ପରେ, ଆପଣ ଘରେ ରେଷ୍ଟ ନେଲା ବେଳେ ଆସିକି ନିଶା ସେବନ କରିକି ରୁହନ୍ତୁ। ଯେହେତୁ ଆପଣ ନିଶା ଅଛି, ଆପଣଙ୍କର ନିଶା କରିବେ। ତେଣୁ ନିଜ କାର୍ଯ୍ୟ ଶେଷ କରିକି ସେ ନିଶା କରନ୍ତୁ। କାହିଁକିନା ନିଶା ଅବସ୍ଥାରେ ଆମେ ଯଦି ଗାଡ଼ି ଚଲାଇବା, ଆମର କ୍ଷତି ହେବା ସଙ୍ଗେ ସଙ୍ଗେ ଆମ ସପରିବାରଙ୍କର ମଧ୍ୟ କ୍ଷତି ହେବ। ଆମ ସ୍ତ୍ରୀଟି ଅନେଇକି ବସିଥିବ, କେତେବେଳେ ଆସିବେ, ମୁଁ ତାଙ୍କ ସାଙ୍ଗରେ ବସି ଖାଇବି। ମୋ ପିଲା ବି ଅନେଇଥିବେ, ବାପା କେତେବେଳେ ଆସିବ। ତେଣୁ ସପରିବାର, ବାପା, ବୋଉ, ମା, ଭଉଣୀ ସମସ୍ତେ ଅପେକ୍ଷା କରିଥିବେ ଆମମାନଙ୍କୁ। ତ ସେ ଚିନ୍ତାଧାରା ନିଜ ମନ ଭିତରେ ରଖିବା ଦରକାର। ତତ୍ସଙ୍ଗେ ସଙ୍ଗେ ମାଲିକ ଯିଏ ଡ୍ରାଇଭର ରଖିଛି, ସେ ତା ଗାଡ଼ିଟି ଯତ୍ନ ରଖିବା ପାଇଁ ଆପଣଙ୍କୁ ରଖିଛି। ତତ୍ସଙ୍ଗେ ସଙ୍ଗେ ତାର ରୋଜଗାର କରିବା ପାଇଁ ଆପଣଙ୍କୁ ମଧ୍ୟ ରଖିଛି। ତାର ସୁରକ୍ଷା ମଧ୍ୟ ଆପଣଙ୍କ ଦାୟିତ୍ୱ। ଆପଣଙ୍କ ମୁଣ୍ଡ ଉପରେ ସେ ଦାୟିତ୍ୱ। ସେ ଦାୟିତ୍ୱଟିକୁ ଆପଣ ତୁଲେଇ ତାକୁ ଗାଡ଼ି ହ୍ୟାଣ୍ଡ ଓଭର କରିକି ଆପଣ ଘରକୁ ଫେରିବେ। ତେଣୁ ସେଟା ବି ମଧ୍ୟ ଆପଣଙ୍କର ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ସେଟା। କାହିଁକିନା ସେଥିପାଇଁ ଆମେ ଦାନା ପାଣି କରୁଛନ୍ତି, ଆମ ପରିବାର ପରିପୋଷଣ ହେଉଛି। ସେଟା ବି ଗୋଟେ ଚିନ୍ତାଧାରା ରଖିବା କଥା। ତେଣୁ ସବୁବେଳେ ଚିନ୍ତା କରନ୍ତୁ, କେମିତି ଆମେ ସହଜ ଉପାୟରେ ଆମର ବୁଦ୍ଧି ଖଟେଇ ଆମେ ସବୁବେଳେ